ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣ ୟୁଟ୍ୟୁବ ଚ୍ୟାନେଲ ୟୁନିଭର୍ସ ଏକାଡେମୀ ତରଫରୁ। ଆଜି ଆମେ ଆଲୋଚନା କରିବା ଆପଣଙ୍କର ଯେଉଁ SST ରିକ୍ରୁଟମେଣ୍ଟର ଯେଉଁ ଏକ୍ଜାମ୍ଟି ସରିଯାଇଛି, ଆପଣଙ୍କର ଗତକାଲି ଏକ୍ଜାମ୍ଟି ସରିଯାଇଛି, ଆଉ ଆପଣ ମଧ୍ୟ ଅନଅଫିସିଆଲି ଆନ୍ସର୍ କି ଦେଖିସାରିଲେଣି, ଯେ ଯାହାର ବି ନିଜର ମାର୍କ ସବୁ ଜାଣିସାରିଲେଣି। ତେବେ ଆପଣଙ୍କର ଆନ୍ସର୍ କି କେବେ ଆସିବ, କେତେଜଣ ମନରେ କୋଶ୍ଚିନ୍ ଅଛି। ଦେଖନ୍ତୁ, ଆନ୍ସର୍ କି ପବ୍ଲିକଲି ଆସିବ ନାହିଁ, ସେଇଟା କ'ଣ ନା ଆନ୍ସର୍ କି ଆପଣଙ୍କର ଯେଉଁ DW ଅଫିସ୍ ଅଛି ସେଠୁ ପଳେଇଲାଣି, ଅଲରେଡ଼ି ଅଲରେଡ଼ି କାଲି ହିଁ ପଳେଇଲାଣି, କାଲି 3ଟା ବେଳୁ ତାଙ୍କ ପାଖକୁ ଆନ୍ସର୍ କି ପଳେଇଲାଣି। ସେମାନଙ୍କର ଖାତା ମାନେ ଆପଣଙ୍କର ଖାତା ଅଲରେଡ଼ି ଦେଖା ହେଇସାରିବଣି। ଆଜି ବୋଧହୁଏ ମୁଁ ଏବେ ଯେଉଁ ଭିଡ଼ିଓ ବନାଉଛି ସେତିକି ମଧ୍ୟରେ ବୋଧେ ଆପଣଙ୍କର ଖାତା ଦେଖା ଅଲରେଡ଼ି ସରିଯାଇଥିବ, ବୁଝିଲେ ନାହିଁ, ଆପଣଙ୍କ ଖାତା ଦେଖା ଅଲରେଡ଼ି ସରିଗଲାଣି। ଏବଂ ଆପଣ ଯେଉଁ ମେରିଟ୍ରେ ଆସିବ ନା, ତାହେଲେ ଦେଖନ୍ତୁ ମେ ବି କାଲି ସୁଦ୍ଧା ଇଭିନିଂ ସୁଦ୍ଧା ଆପଣଙ୍କର ୱେବସାଇଟ୍ରେ ଅପଲୋଡ଼ ହେଇଯାଇଥିବ, ଯାହାକି ନୋଟିଫିକେସନ୍ରେ ଅଲରେଡ଼ି ଇସ୍ୟୁ ହେଇଯାଇଥିଲା ବା ନୋଟିଫିକେସନ୍ରେ ଅଲରେଡ଼ି ମେନ୍ସନ୍ ହେଇଯାଇଥିଲା କି ଆପଣଙ୍କର ମେରିଟ୍ ଲିଷ୍ଟ 30 ତାରିଖ ସୁଦ୍ଧା ପବ୍ଲିଶ କରିବା ପାଇଁ। ତ ଦେଖନ୍ତୁ ମେ ବି କାଲି ଆସିପାରେ, ଯଦି କାଲି ବି ନ ଆସୁଛି ଇନ୍ ଦି କେସ୍, ତେବେ ଆପଣଙ୍କର ପହରଦିନ ଛୁଟି ପଡ଼ିଯାଉଛି, ଗଣେଶ ପୂଜା ଅଛି 31ରେ, ତ ଆପଣଙ୍କର ମେ ବି 1 ସେପ୍ଟେମ୍ବରର ମର୍ଣ୍ଣିଂ ଆୱାର ସୁଦ୍ଧା ଆପଣଙ୍କର ଅପଡ଼େଟ୍ ପଳାଇ ଆସିଯିବ। ତ ଦେଖନ୍ତୁ, ତ ମେରିଟ୍ ଲିଷ୍ଟ ତ ଆପଣଙ୍କର ଆସିଯିବ, ଆସିବାଟା କାଲି ଅଛି। ତାପରେ ଆପଣଙ୍କର ମେ ବି ତାଙ୍କର ଯାହା ବି ପ୍ରୋସିଜର ଥିବ ଆପଣଙ୍କ ପାଇଁ, ତାହା କେବେ କ'ଣ ହବ ତାହା ସେଇ ନୋଟିଫିକେସନ୍ରେ ଅପଡ଼େଟ୍ ହେଇଯାଇଥିବ। ତେବେ ଆନ୍ସର୍ କି ଆପଣଙ୍କର ଆସିବାର ନାହିଁ, ଏବଂ ଆପଣଙ୍କ ମେରିଟ୍ ଲିଷ୍ଟ କାଲି ଆସିଯିବାର ସମ୍ଭାବନା ବହୁତ ଅଧିକ ଅଛି। ଆଉ ଯେଉଁମାନେ ନିଜ ନିଜର ମାର୍କ ଅଲରେଡ଼ି ଚେକ୍ କରିସାରିଲେଣି, ଯାହା ବି ଆପଣ ୟୁଟ୍ୟୁବରୁ ଦେଖିକିରି ଆନ୍ସର୍ କି, ତେବେ ଯଦି ଆପଣଙ୍କର ପସିବିଲିଟି ଅଛି ତେବେ ଦେଖନ୍ତୁ। ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ, ତା ଅର୍ଥ କ'ଣ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ରେସିଡେନ୍ସ ଅଛନ୍ତି ସେ ଡିଷ୍ଟ୍ରିକ୍ଟ ଯଦି ବାହାରିଥିଲେ ଆପଣ ପକେଇଛନ୍ତି, ତାହେଲେ ଆପଣଙ୍କୁ ସିଲେକ୍ସନ୍, ଯଦି ଆପଣଙ୍କର ଭଲ ମାର୍କ ଅଛି ସିଲେକ୍ସନ୍ ହେଇଯିବ। ଆପଣ ଯଦି ଅଦର ଡିଷ୍ଟ୍ରିକ୍ଟ ଆପ୍ଲାଏ କରିଛନ୍ତି, ଯେଉଁମାନେ ନିଜ ହୋମ୍ ଡିଷ୍ଟ୍ରିକ୍ଟ ଛାଡ଼ିକି ଅଦର ଡିଷ୍ଟ୍ରିକ୍ଟ ଆପ୍ଲାଏ କରିଛନ୍ତି, ସେମାନଙ୍କର ପାଇବାଟା ବହୁତ ମୁସ୍କିଲ, ବା ସେମାନଙ୍କୁ ସିଲେକ୍ସନ୍ ସେମାନେ ମେ ବି ନ କରିପାରନ୍ତି, କାହିଁକିନା ଆଗରୁ ଲେଖା ହେଇଥିଲା କି ଆପଣଙ୍କୁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦିଆଯିବ। ତେବେ ଆଜିର ଭିଡ଼ିଓରେ ଏଥିଲା ଆପଣଙ୍କ ପାଇଁ ଅପଡ଼େଟ୍। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଲାଗିଥାଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ, ଏବଂ ପ୍ରଥମେ ଯଦି ଆପଣ ଭିଜିଟ୍ କରୁଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପୁଣି ନେକ୍ସଟ ଅପଡ଼େଟ୍।